ଯୋଉଠି ମୋ ଘୋଡା ମୁଦୁଆ ସାଙ୍ଗମାନଙ୍କର ସମ୍ମାନ ନାହିଁ ସେଇଠି ମୁଁ ବାହା ହେବିନି। ରୁହ ଏମାନେ କଣ ବାହାଘର ବନ୍ଦ କରିବେ? ଏବେ ମୁଁ ଏଇଠି ବାହାଘର ବନ୍ଦ କରୁଛି। କଣ ହେଇছিল ମା? କଣ ହେଇଛି? ବାପା ସାଙ୍ଗମାନଙ୍କ କଥା ଛାଡ, ବର ନିଜେ ମଦ ପିଇକି ଆସିଛି। ବର ମଦ ପିଇକି ଆସିଛି? ହଁ, ବୋତଲ ଲେମନ ପିଇକି ଆସିଛି। ମା ତୁ କେମିତି ଯାଇଲୁ? ବାପା ଯୁଗ ଚେଞ୍ଜ ହଉଛି, ଆଜିକାଲି ଏସବୁ ହେଲାଣି। ସାଙ୍ଗମାନଙ୍କ ସହିତ କଲେଜ ଟିକେ ଟିକେ ନିଅ। ତାମାନେ ବାହାଘର ବି କଣ ପିଇକି ଆସିବେ? ଆରେ ଦରକାର ପଇଲେ ମୁଁ ଏଇ ଚୋଚଲା ସାଙ୍ଗେ ତାର ବାହାଘର କରିଦେବି, ତମ ସହ ନୁହଁ। ମୋ ସହିତ ମାନେ ମୁଁ ବାହା ହେବି? ଏତେ ବି ଦରକାର ନାହିଁ। ଭାଇ ଏମାନଙ୍କୁ ଭଲ କି ଖୁଆଇକି ଛାଡିବୁ। ଜାବଡା ଖାଉଛି ମୋର ଘରେ ବସିକି